ରାତି ପାଇଲେ ବିଦ୍ୟାଦାତା ଗଣେଶଙ୍କ ପୂଜା। ସେଥିପାଇଁ ଚାରିଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶେଷ କରି ମୂର୍ତ୍ତି କାରିଗରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ଟିକେ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର। ମାଟିର ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ରାତି ପାଇଲେ ଗଣେଶ ପୂଜା। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ। ସେଥିପାଇଁ ବେଶ୍ ଚଳଚଞ୍ଚଳ କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାମ। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ବିଗତ 2 ବର୍ଷ ହେଲା କଟକଣା ମଧ୍ୟରେ ପୂଜା ହେଉଥିବାରୁ ନିର୍ଦ୍ଦିଷ୍ଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ହେଉଥିଲା। କିନ୍ତୁ ଚଳିତ ବର୍ଷ ହଟିଛି କଟକଣା। ପୂଜା ପାଇଁ ଭଲ ଅର୍ଡର ମଧ୍ୟ ମିଳିଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ମୂର୍ତ୍ତି ପାଇଁ ବରାଦ ଦେଇଛନ୍ତି। ବରାଦ ମୁତାବକ ମୂର୍ତ୍ତି ଗଢୁଛନ୍ତି ବିଶ୍ୱାଳୀର ବଳରାମ ତରାଇ। ମୋ ନାଁ ହେଉଛି ବଳରାମ ତରାଇ। ଆମ ଘର ହେଉଛି ବିଶ୍ୱାଳୀ। ମୋର 2003 ମସିହାରୁ ଏଇ ମୂର୍ତ୍ତି କାରିଗର ଚାଲିଛି ମୋର। ଆଉ ଗଣେଶ ମାଙ୍କ ମୂର୍ତ୍ତି, ସବୁ ମୂର୍ତ୍ତି କରେ ମଧ୍ୟ। ସିମେଣ୍ଟର ମୂର୍ତ୍ତି ବି ମଧ୍ୟ କରେ। ଏମିତି ସବୁ କାର୍ଯ୍ୟ ଚାଲିଛି। ଆପଣ ତ ଜାଣିଛନ୍ତି, କାମ ଚାଲିଛି ଆମର। ଗଣେଶ ପୂଜା ରାତି ପାଇଲେ ଆଉ ସେ ପୂଜା, କାହିଁକିନା ଜୋରଜୋରରେ ଚାଲିଛି। ଯେମିତି କାମ ସରେଇକି ମୂର୍ତ୍ତି ଆମର ଦିଆହେବ ସେମାନଙ୍କୁ ସବୁ। ଆମର ଯେଉଁ କାର୍ଟୁନ୍ କରିଦେଉଛନ୍ତି ଗଣେଶକୁ ବହୁତ, ମାନେ ପୁଷ୍ପା ଷ୍ଟାଇଲର ଆଉ ଭଲ ମନ୍ଦ ଏମିତି ସବୁ ଯେତେ ପ୍ରକାର କାର୍ଟୁନ୍ ଅଛି, ହିରୋମାନଙ୍କର ରୂପ ଦେଇ ଦେଉଛନ୍ତି। ମୁଁ ଏତିକି ଅନୁରୋଧ କରୁଛି କାରିଗର ଭାଇମାନଙ୍କୁ, ସେମାନେ ଆଉ ଏଭଳି କରନ୍ତୁନି। ଦେବତା ଦେବତା ଭଳି ତାଙ୍କୁ ରୂପ ଦିଅ, କାହିଁକିନା ଭାବ ଆସିଲେ ଭଗବାନ ପ୍ରତି ମସ୍ତକ ନଇଁବ। କାହିଁକିନା ଏମାନେ ସେଭଳି ଭାବ ରଖୁନାହାନ୍ତି, କାହିଁକିନା ଅପବ୍ୟବହାର କରୁଛନ୍ତି। ସେମାନଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ମୁଁ ଛୋଟ ମିସ୍ତ୍ରୀ ହେଇକି, ଆପଣମାନେ ସେଭଳି କାର୍ଯ୍ୟ ଆଉ କରନ୍ତୁ ନାହିଁ। ଗଣେଶ, ହନୁମାନ ଆଉ ଆମର ଯେତେ ବଡ଼ ବଡ଼ କାମ ସବୁ, ବଡ଼ ବଡ଼ ହନୁମାନ, 30 ଫୁଟିଆ, 35 ଫୁଟିଆ ବି ହନୁମାନ କରିଛି। ଆଉ ମାଟିର ମୂର୍ତ୍ତି ଦୁର୍ଗା, କାଳୀ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ଯେତେକ ମୂର୍ତ୍ତି ଅଛି ଆମର ମାଟିର, ସବୁ କରିଛି। ଷ୍ଟାଚୁ କାମ ବି ମଧ୍ୟ ଚାଲିଛି ତା ଦେହରେ। ଏଇସବୁ କାମ ଚାଲିଛି ସବୁ ମୋର। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।